ଗୋଟେ ପିଲାଟି ଥିଲା, ଅଚାନକ ତାର ବାପା ମରିଗଲା। ସେ ଶୁଣିଥିଲା ରମେଶ ନୁ ଯେ ପାଖେ ଗୋଟେ ବୃଦ୍ଧାଶ୍ରମଟି ଅଛି, ତାର ମା ଅବଶ୍ୟ ବୁଢ଼ୀ ହେଇଯାଇଥିଲା। ପିଲା ଲୋକ ଏତେ ବୁଢ଼ୀ ବୁଢ଼ାର ଚିନ୍ତା କରତା, ବୁଢ଼ା ବୁଢ଼ୀକୁ ରଖିପାରବାରଟା ବଡ଼ା ମୁସ୍କିଲ, ତାଙ୍କର ଯତ୍ନ ପାତନ ହଗା ମୁତା କେତେ କଠିନ ହେ, ସେ ଭାବିଲା ଆଉ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ହେଲା। ବୃଦ୍ଧାଶ୍ରମରେ କିଛି ଦେବାରକେ ବି ନା ପଡ଼ୁଥାଏ, ଖାଲି ଯିବ ନା ରେଜିଷ୍ଟ୍ରେସନ କରବ, କିଛି ଫର୍ମାଲିଟିଜ ଆଉ ତାପରେ ଦେଇଦେବ। ସେ ଦେଇଦେଲା, ମାସ୍କ ଥରେ ଥରେ ଦେଖି ଆସେ, କାମ ତାର ବଢ଼ତେ ଗଲା ଦିନକେ ଦିନ। କାମର ଚାପରେ ସେ ମାଆକେ ପାସରି ବସିଲା, ଛଅ ମାସେ ଥରେ ଥରେ ହେଲା। ଧୀରେ ଧୀରେ ସେ କାମର ବୋଝ ଏତେ ବଢ଼ିଗଲା, କାମରେ ସେ ଏତେ ବ୍ୟସ୍ତ ହେଇଗଲା ଯେ ମାଆକେ ଟୋଟାଲି ପାସରି ହେଇନେଲା। ସେ ମାଆଟି ଥିଲା ଟୋଟାଲି ଭୁଲି ହେଇଗଲା, ଯିଏ ତାହାକେ ସବୁଠାରୁ ବେଶୀ ଭଲ ପାଉଥିଲା। ତାର ଚିନ୍ତାରେ ଯାହାରାକି ଝୁମରା ନାଇଁ ପଡ଼ୁଥାଏ, ଯାହାର ସପନ ଜୀବନ ସେ ହେଇଥିଲା, ହେନ୍ତା ମାଆକେ ସେ ଭୁଲିଗଲା, ସେ ଭୁଲିଗଲା। ଦିନେ ଅଚାନକ ତାହାକେ କଲ୍ ଦିଆ, ସେ କଲ୍ ଥିଲା ବୃଦ୍ଧାଶ୍ରମରୁ। ଆଉ ବୃଦ୍ଧାଶ୍ରମରୁ ଜଣେ ମହିଳାଟି କହିଲା, ତୁମର ମା ଅତି ସିରିୟସ, ଜଲ୍ଦି ଆସ। ସେ ଧାଇଁଛି ବୃଦ୍ଧାଶ୍ରମକେ, ମାର ମୁଡ଼କି ନିଜର କୁଲେ ରଖିଛି। ମା ଦେଖିଛି ପୁଅକେ, ମଲା ସମୟରେ ପୁଅକେ ଠୋରେ ଦେଖି ନେବାରଟା ତାର ସବୁଠାରୁ ବଡ଼ ସ୍ୱପ୍ନା ଥିଲା। ତାର ମୁହଁକେ ଦେଖିକରି ମୁରର ମୁରର ହସି ନେଲା, ଆଖି ଧୁଇ ତାର ଲହତି ପିଗଲା। ସେନ ପୁଅ କହିଛି, ମା ମୁଁ ତୋର ଲାଗି କାଣା କରିପାରମି, ତୋର କିଛି ଶେଷ ଇଚ୍ଛା ଅଛେ ଭେଲ। ସେନ ମା ହସିଛି ଆଉ ଚାରିଆଡ଼କେ ଟିକେ ନିଘା କରି ନେଇଛି, ଆଉ ନିଘା କରିକିରି ତାଇ କହିଛି, ପୁଅ ତୁ ସଥାଏ ମୋତେ କିଛି ଦେବାରକେ ଚାହୁଁଛୁ? ଯଦି ତୁ ଦେବାରକେ ଚାହୁଁଛୁ ବୋଲେ ପାଞ୍ଚ ଛଅଟା ପଙ୍ଖା ଦେଇନେବୁ, ଦେଖ ଏନ ପଙ୍ଖା ନାଇଁନ, ଆଉ ଯଦି ବି ଅଛି କେନ ଗୋଟେ ଅଧି ଅଛି, ଆଉ ପଙ୍ଖା ନାଇଁନ ଯେ ଖରା ମାସେ ଶୁଇବାରଟା ବହୁତ କଡ଼ାରେ ବେଟା, ତୁ ଯଦି ପଙ୍ଖା ଚାରି ପାଞ୍ଚଟା ଦେଇଦେବୁ ସବେ ଆରାମରେ ଶୁଇପାରିବୁ। ଆଉ ହଁ ଯଦି ପାରବୁ ବୋଲେ ଆର ଗୋଟେ ଫ୍ରିଜ୍ଟି ଦେଇନେବୁ, କାଇଁ କରିକି ଖାନା ମାନେ ସଢ଼ି ଆସି ଇନ ଏତେ ଅଭାବ ଯେ ଦିନକ ଥରେ ରନ୍ଧା ହେବା, ଆଉ ରନ୍ଧା ହେଲା କି ସେ ଖାନାକେ ଭାଗ କରିକିରି ସମକୁ ଦିଆ ହେସି, ନିଜର ନିଜର ଭାଗର ଖାନାକେ ରଖବାରକେ ପଡ଼୍ସି। ଯଦି ଫ୍ରିଜ୍ଟି ଦେବୁ ସେ ଖାନାଟା ନାଇଁ ସଢ଼େ ନାଇଁ ଖରାପ ହୁଏରେ ବେଟା, ମୁଇଁ ତ କେତେ ଥର ଭୋଗେ ରହିଛେ ଖାନା ଖରାପ ହେଇଯାଇଛି, ଖାନା ସଢ଼ି ହେଇଛି। ପିଲାଟା ସବୁ ଶୁଣିକିରି ବଡ଼ା ଆଶ୍ଚର୍ଯ୍ୟ ହେଲା, ମା ତାର ଲାଗି କିଛି ନା ମାଗବା, ଅଥଚ ବୃଦ୍ଧାଶ୍ରମର ଏତେ ତାର ମୋହ ହେଇଗଲା ଯେ ବୃଦ୍ଧାଶ୍ରମ ଲାଗି ପଙ୍ଖା ମାଗୁଛି ଫ୍ରିଜ୍ ମାଗୁଛି। ଛୁଆଟା ପ୍ରଶ୍ନ କରିଛି, ମା ତୋର ଲାଗି କିଛି ମାଗ, ତୁ କାଣ ବୃଦ୍ଧାଶ୍ରମ ଲାଗି ମାଗୁଛୁ, କିଛି ଦିନ ଆସିକିରି ରହିଛୁ ଦୁଇ ଚାରି ବରଷ ହେ, ଆରେ ବୃଦ୍ଧାଶ୍ରମରେ ତୋର ଏତେ ନିଜର ହେଇଗଲା ଯେ ଇତାର ଲାଗି ମାଗୁଛୁ, ତୋର ଲାଗି ତ କିଛି ମାଗ। ସେ ମା ହସିଛି, ହସି କହିଛି, ଆରେ ବେଟା ଏଇଟା ମୁଇଁ ବୃଦ୍ଧାଶ୍ରମ ଲାଗି ନା ମାଗବା, ଏଇଟା ମୁଇଁ ମୋର ଲାଗି ମାଗୁଛି। କାହିଁକରି ଜାଣିଛୁ? ମୁଇଁ ଜାଣିଛେ ଯେ ଦିନ ଆଇବା ଯେ ଏଇ ଜାଗାକେ ତୁଇଁ ବି ଆଇବ, ଆଉ ମୁଇଁ ଦେଖିଛେ, ମୁଇଁ ଜାଣିଛେ, ମୁଇଁ ଅନୁଭବ କରିଛେ, ମୁଇଁ ସିନା ଏଇ ସବୁ ଜିନିଷ୍କେ ସହିପାରମି। ଇ ଲହକେ ହସି ହସିକିରି ପିଇ ପାରମି, ଇ ଯନ୍ତ୍ରଣାକେ ଇ ଦୁଃଖକେ ହସି ହସିକିରି ସହିଯିମି, ହେଲେ ମୋର ପୁଅ ମୋର ଧନ ମୋର କେଲା ସହି ନାଇପାରେ। ଏଥିର୍ ଲାଗି ଗୋଟେ ମାଆଟି ଗୋଟେ ପୁଅକେ ଗୋଟେ ପୁଅର ଲାଗି ନିବେଦନ କରୁଛି, ଯଦି ତୁଇ ପାରବୁ କେତେଟା ପଙ୍ଖା ଆଉ ଗୋଟେ ଫ୍ରିଜ୍ ଦେମି। ଆଉ ସେ ହସଲା ହସଲା ଆଖି ଏକଟା ବୁଝି ନେଇଛି ସେ। ତ ଏଇଟା ଥିଲା ଗୋଟେ ମାଆର ଅନ୍ତିମ ଇଚ୍ଛା, ଯେନ୍ ମାଆ କି
मरीजार टक भी से छुआर भलाई विषय चिंता कर वास्तव रे जेन माँ दस मास दस दिन आमको गरमे धरला जी तार सबु सुख इच्छा आकांक्षा छाड़ी आमको पेटे रखला से तो केवे आमको बोझ ने भाव हेले आमे बढ़ीगले से केन्ते ही बोझ ही आसी प्रश्नटा आज समाज तथाकथित तो पुओ मैंने खोजवार कथा ये प्रसंग में आपण मान भ्यूटा कण निश्चय जना ये कथा नहीं कि सेयार करूँ जे से पुओ मैंने अनुभव करूँ मार असल प्रेमटा कण आउ एंता भाव प्रेम भरा आहुरी कथानी लगी आमर चैनल के सब्सक्राइब करूँ हसु था खुश था जय समलपुरी जय माँ समलपुरी।